ମୁଁ ଡକ୍ଟର ମନୋଜ କୁମାର ଦାସ ଅଧ୍ୟକ୍ଷ ମା ସାମାକାଳୀ ସାଂସ୍କୃତିକ ପରିଷଦ ବଡ଼ଝେଲ। ଆମର ପୂଜା ଆରମ୍ଭ ହେଇ 3 ଦିନରେ ପହଞ୍ଚିଲା। ଆଜି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମେ ଜୁନିୟର ସିନିୟର ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ ଗୀତ କମ୍ପିଟିସନ ରଖିଛୁ। ଆଜି ପାଖାପାଖି 100 ଖଣ୍ଡେ ଆସିଛନ୍ତି ପାର୍ଟିସିପେଣ୍ଟ। ଆମେ ସେମାନଙ୍କ କାମ 10:30 ସାରିବା ପାଇଁ ଚାହୁଁଛୁ। ଆଉ ଆମର ଆଜି ବହୁତ ମାନ୍ୟଗଣ ଅତିଥିମାନେ ଆସିଛନ୍ତି। ଆଉ ଏ ଅଞ୍ଚଳର ଏଇଟା ଗୋଟେ ବଡ଼ ପର୍ବ। ଆମେ ଭାବୁଛୁ ଯେ ଏଇ ମା ସାମାକାଳୀ ସାଂସ୍କୃତିକ ପରିଷଦର ଯୋଉ ସାମାକାଳୀ ପୂଜା ହେଉଛି, ଏଇଟା 51 ବର୍ଷରେ ପହଞ୍ଚିଲା। ଆମେ ଭାବୁଛୁ ଆଗାମୀ 5 ବର୍ଷ ଭିତରେ ଆକୁ ରାଜ୍ୟସ୍ତରୀୟ ଗୋଟେ ଉତ୍ସବ ହିସାବରେ ଆମେ ପାଳନ କରିବୁ। ଆଗାମୀ 5, 7, 8, 4 ଦିନ ଯାତ୍ରା ହେଉଛି। ଏଠି ସମସ୍ତ ଏ ଅଞ୍ଚଳର ସମସ୍ତ ମା ଭଉଣୀ ଭାଇ ମାନଙ୍କୁ ଭଉଣୀ ମାନଙ୍କୁ ମଉସା ମହାଜନଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତେ ଆସିକିରି ଯାତ୍ରା ଦେଖିବେ ଆଉ ଯାତ୍ରାକୁ ଉପଭୋଗ କରିବେ। ବିଜୟ କୁମାର ସାହୁ ଘର କୁରା ଆଜି ଏ ମାଙ୍କ ପୂଜାରେ ଅଭିନନ୍ଦନ ଶୁଭେଚ୍ଛା। ଆଉ ଏ ମାଙ୍କ ପୂଜା 51 ବର୍ଷ ଧରିକି ଚାଲିଛି, କିନ୍ତୁ ବଡ଼ଝେଲ ଗ୍ରାମର ସମସ୍ତ ଗୁରୁଜନ ମାନେ ଆଉ ମୋ ସାନ ଭାଇ ମାନେ ସମସ୍ତଙ୍କ ସହଯୋଗରେ 51 ବର୍ଷ ଧରିକି କାଳୀ ପୂଜା ଚାଲିଛି। କିନ୍ତୁ ନିଆଳିରୁ କାକଟପୁର ପର୍ଯ୍ୟନ୍ତ ଏମିତି ମାଙ୍କ ପୂଜା କୋଉଠି ଅର୍ଚ୍ଚନା ହେଇନି କି ହବ ନାହିଁ। କିନ୍ତୁ ମୋର ଆଶା ବିଶ୍ୱାସ ଭରସା ଅଛି 51 ବର୍ଷ ଚାଲିଛି, ପୁଣି କେତେ ବର୍ଷ ଚାଲିବ କେହି କହିପାରିବେନି। କିନ୍ତୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଯୁବକ ପିଢି ମାନେ ବି ସାହାଯ୍ୟ କରୁଛନ୍ତି, ଗୁରୁଜନ ମାନେ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଭକ୍ତ ଯେଉଁମାନେ ସାହାଯ୍ୟ ମାଙ୍କ ଆଶୀର୍ବାଦରେ ଯେଉଁମାନେ ଚାନ୍ଦା କି ତାଙ୍କ ସ୍ୱଇଚ୍ଛାରେ ଦଉଛନ୍ତି, ତାଙ୍କର ମାଧୁଗୁଡ଼ି ଭୋଗ ସିଷ୍ଟମ ଅଛି କାଳୀ ପୂଜାର। ତା ଘରେ ନିଶ୍ଚିତ ପିଲାମାନେ ଆମର କମିଟି ଅଛି, ତା ଘରେ ମାଧୁଗୁଡ଼ି ଭୋଗ ନିଶ୍ଚିତ ଗାଡି କରି ପହଞ୍ଚିବ। ଆଜି ତ ଆମର ନୃତ୍ୟ ପିଲାଙ୍କର ସବୁ କାର୍ଯ୍ୟକ୍ରମ ଅଛି। ଆଜି ଆମର ଅତିଥି ସଦର ଥାନା IAC ଜଗନ୍ନାଥ ମଲ୍ଲିକ, ସେ ବି ଏତେ ଶାନ୍ତଶିଷ୍ଟ ପୁରୁଷ, ନିଜେ ମାଙ୍କ ପାଖରେ ଦର୍ଶନ କରିକି ମଞ୍ଚକୁ ଗଲେ। ତାଙ୍କୁ ବି ଆମର ବଡ଼ଝେଲର ଗ୍ରାମର ସମସ୍ତଙ୍କ ସହଯୋଗ ସମସ୍ତ ସାହାଯ୍ୟରେ ଯାହା ହଉ ତାଙ୍କୁ ଭଲ ଅତିଥି ଭାବରେ ଗ୍ରହଣ କଲେ। ଆଜ୍ଞା, ମୀନା ବଜାର ତ ପଡ଼ିଛି, ଅନେକ ମାନେ ପିଲାଙ୍କର ଖେଳ ଛୋଟ ବଡ଼ ଆଉ ଅନେକ ଭେରାଇଟି ସବୁ ଦୋଳିଠୁ ମୀନା ବଜାର ଅଛି, କିନ୍ତୁ ବେପାର ବି ବହୁତ ମାନେ ଭେରାଇଟିର ବେପାରୀ ଆସିଛନ୍ତି। କିନ୍ତୁ ତାପରେ ବି ଆଜ୍ଞା ଯାତ୍ରା ଅଛି, ଯାତ୍ରା କେବେଠୁ ନା 5 ତାରିଖ ଦିନଠୁ। ଆ ବର୍ଷ ଟିକେ ଆମର କମିଟିର କିଛି ବ୍ୟବସ୍ଥା ଠିକ ଅଛି, କିନ୍ତୁ ଗୋଟେ ପାର୍ଟି ଆମକୁ ବିଶେଷ ମାନେ ବାଟିଟା ଟିକେ ହଇରାଣ କରିଦେଲା, ସେଠୁ ଆମେ 5 ତାରିଖରେ ରାଜନନ୍ଦିନୀ ସେ ନାଚିବ, ସେ ଟିକେ ଭୁଲଭାଲ ହେଇଗଲା ଆଉ। ଅଶୋକ ମୋର ମାଙ୍କ ପାଖରେ ତାଙ୍କ ପାଇଁକି ମୋର ମାନେ ପ୍ରାର୍ଥନା, ସମସ୍ତଙ୍କର ଦର୍ଶକ ମାନଙ୍କର ଦେହ ସୁସ୍ଥ ରହୁ। ଆଉ ଏ ବଡ଼ଝେଲ ଗ୍ରାମର ଯେଉଁମାନେ ପୂଜା ଆରମ୍ଭ କରିଥିଲେ, ଯେଉଁମାନେ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଯେମିତି ତାଙ୍କର ଯେଉଁମାନେ ଅବିକା ପୂଜାକୁ ସହଯୋଗ କରୁଛନ୍ତି ବା ବଡ଼ ଆକାର ହେଲେ ସମସ୍ତେ କହୁଛନ୍ତି ଆମେ, କିନ୍ତୁ ଯେତେବେଳେ ଆରମ୍ଭ କରିବା ଲୋକ ତାକୁ ମାନେ ଆମକୁ କୋଟି କୋଟି ପ୍ରଣାମ ମୁଁ କରୁଛି ମୋ ତରଫରୁ। କାହିଁକି ନା ସେ ପୂଜାଟି ଆରମ୍ଭ ମାଙ୍କର କରିଥିଲେ ବୋଲି ଆଜି ଛୋଟରୁ ଆଜି ଏତେ ବଡ଼ ଆୟୋଜନ ହଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନାଟ୍ୟ ମନ୍ଦିରର ଶିକ୍ଷକ, ମୁଁ ନାଟ୍ୟ ମନ୍ଦିର ଏଇଠି ଗୋଟେ ଛୋଟିଆ ସୁନ୍ଦର ଗାଁରେ ଏଇଠି କରିଛି ନାଟ୍ୟ ମନ୍ଦିର, ଗୋଟେ ସ୍କୁଲଟେ ଓଡ଼ିଶୀ ସ୍କୁଲ। ତ ସେଇ ଓଡ଼ିଶୀ ସ୍କୁଲରେ ମୋର ଏଇ କିଛି ପିଲାଙ୍କୁ ଶିଖେଇଛି ଓଡ଼ିଶୀ, ଆପଣମାନେ ଆଜି ଦେଖିବେ ଆଉ ସେଇଠୁ କହିବେ ଯେ ଭଲ ହେଇଛି କି ମନ୍ଦ ହେଇଛି। ମୋର ବହୁତ ଇଚ୍ଛା ଓଡ଼ିଶା, ଓଡ଼ିଶୀ, ଓଡ଼ିଆ ଏଇ ତିନିଟା ବଞ୍ଚି ରହୁ, ଆଉ ଏଇ ତିନିଟାକୁ ଅଗ୍ରାଧିକାର ଦବା ପାଇଁ, ଆଉ ଏଇ ତିନିଟା କେମିତି ବଞ୍ଚି ରହୁ ଆଗକୁ ଯାଉ ସବୁବେଳ ପାଇଁ ଏଇ ପ୍ରୟାସ ମୋର ରହିଛି। ଏଇ ପ୍ରୟାସ ମୁଁ ସବୁବେଳ ପାଇଁ ଜାରି ରଖିଛି। ଓଡ଼ିଶୀ ନୃତ୍ୟରେ ମୁଁ ଗୋଲ୍ଡ ମେଡାଲ ହାସଲ କରିଛି 1999ରେ, ତେଣୁକରି ମୁଁ ସବୁବେଳ ପାଇଁ ଚାହିଁଛି ଯେ କେମିତି ଏଇ ଓଡ଼ିଶୀ ନୃତ୍ୟଟାକୁ ଆହୁରି ଆଗକୁ ନବା ପାଇଁ, ତ ମୁଁ ସେଇ ସ୍କୁଲଟା କରିକି ସବୁ ପିଲାମାନଙ୍କୁ, କିଛି ପିଲା ମୋର ବି ଜଏନ୍ କରିସାରିଲେଣି, କିଛି ପିଲା ବି ପରୀକ୍ଷା ବି ସେଇଥିରେ ପ୍ରାଚୀନ କଳା କେନ୍ଦ୍ର ଚଣ୍ଡିଗଡ଼ ଅଣ୍ଡରଟେକିଂରେ ଦଉଛନ୍ତି। ଆଉ ଏଇଠି ମୋତେ ବଡ଼ ଧରିଲ କାଲି ମାନେ ଆର ବର୍ଷ 2023ରେ ବି ଇନାଗୁରେସନ ଡାକିଥିଲା, ଏଇ 2024ରେ ବି ଡାକିଛି। ଏଇଠି ଏଣ୍ଟାୟାର ଟିମ୍ ଦିନେଶ ସାର୍, ପାଳ ସାର୍ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଏତେ ବଡ ଗୋଟେ ପ୍ରୋଗ୍ରାମରେ ଡାକିଛନ୍ତି।
ଏମିତିରେ ମୁଁ ସବୁ ପ୍ରୋଗ୍ରାମ ଗୁଡ଼ିକ ଆଟେଣ୍ଡ କରେ କିନ୍ତୁ ନିୟରର ଡିୟରର ମାନେ ନିଜର ପାଖର ଟିମ୍ ମାନେ ମୋତେ ଡାକିଛି ଆଉ ଏଇଠି ଯୋଉ ପ୍ରୋଗ୍ରାମଟା କରିଛି ପ୍ରୋଗ୍ରାମଟା କରିବାକୁ ଯାଉଛି ସେଇଟା ମୋ ପାଇଁ ଗର୍ବ ଆଉ ଗୌରବର କଥା ଧନ୍ୟବାଦ।